ଯେତେବେଳେ ଆମେ ବ୍ରହ୍ମାଣ୍ଡର କଳ୍ପନା କରୁ, ଆମକୁ କୋଟି କୋଟି ତାରା, ନକ୍ଷତ୍ର, ଅଗଣିତ ଗ୍ୟାଲେକ୍ସି, ଆହୁରି କେତେ କ'ଣର ଭଣ୍ଡାର ଦେଖିବାକୁ ମିଳେ। ଆଉ ସେସବୁ ଭିତରୁ ଆମେ ବି ଜାଣିଛୁ ଆମ ଉପରେ ଗୋଟାଏ ତାରା ରାଜୁତି କରୁଛି, ଯାହାକୁ ଆମେ ସୂର୍ଯ୍ୟ କହୁଛୁ, ଯିଏ ଆମର ସକଳ ଶକ୍ତିର ଆଧାର, ଯାହା ପାଇଁ ଆମ ପୃଥିବୀରେ ଜୀବନ ରହିଛି। କିନ୍ତୁ ଏହି ଜୀବନର ଉତ୍ସ ହିଁ ଆମ ପୃଥିବୀର ମୃତ୍ୟୁ ପାଲଟିଯିବ ବୋଲି କ'ଣ ଆପଣ ଜାଣିଛନ୍ତି? ଯେଉଁ ଦୁନିଆକୁ ସୂର୍ଯ୍ୟର ବିନା କଳ୍ପନା କରିହେବନି, ସେହି ଦୁନିଆର ଅନ୍ତ ବି ସୂର୍ଯ୍ୟଙ୍କ ପାଇଁ ହିଁ ହେବ। ହେଲେ କେମିତି? ତାହେଲେ ଚାଲନ୍ତୁ ଜାଣିବା ଆଜିର ଏପିସୋଡ଼ରେ। ଆମ ସୂର୍ଯ୍ୟ, ଯାହା ଆଜିର ସମୟରୁ 10 ଅରବ ବର୍ଷ ପୁରୁଣା ଏବଂ ଆଗାମୀ ସମୟର ଆହୁରି 5 ରୁ 10 ଅରବ ବର୍ଷ ଯାଏଁ ଏହା ବଞ୍ଚିବ ବୋଲି ବିଜ୍ଞାନ କହେ। ହେଲେ ସୂର୍ଯ୍ୟର ଅନ୍ତ ହେବାର ଶେଷ ସମୟ ବେଳକୁ କ'ଣ କ'ଣ ଘଟଣା ଘଟିଯିବ, ତାହା କେଉଁ ଭୟଙ୍କର ସ୍ଥିତିଠାରୁ ବି କମ୍ ନୁହେଁ। କାରଣ ଯେମିତି ସୂର୍ଯ୍ୟର ଅନ୍ତିମ ସମୟ ପାଖେଇ ଆସିବ, ସୂର୍ଯ୍ୟ ଆଜି ଆମକୁ ଯେମିତି ଦିଶୁଛି, ତାହା ନ ରହି ଏକ ଲାଲ ରାକ୍ଷସ ରୂପ ଧାରଣ କରିବ, ଅର୍ଥାତ୍ ଯାହାକୁ ଆମେ ରେଡ୍ ଜିଆଣ୍ଟ ଷ୍ଟାର କହିବା। ହଁ, ଏକ ବିଶାଳକାୟ ରକ୍ତ ଭଳି ଲାଲ ଦେଖାଯାଉଥିବା ଏକ ଜ୍ୱଳନ୍ତ ତାରା। ଏହି ଭୟଙ୍କର ରୂପ ଧାରଣ କରି ସୂର୍ଯ୍ୟ ଧୀରେ ଧୀରେ ନିଜ ଭିତରେ ଶୁକ୍ର, ବୁଧ ଏବଂ ପୃଥିବୀ ଭଳି ନିଜ ଆଖପାଖରେ ଥିବା ଗ୍ରହଗୁଡ଼ିକୁ ଗିଳିଦେବ ଏବଂ ନିଜେ ଏତେ ବିଶାଳକାୟ ହୋଇଯିବ ଯେ ଆଜିର ଆକାର ଠାରୁ ହଜାରେ ଗୁଣା ଅଧିକ ବଡ଼ ଦିଶିବ। ଏସବୁ ସେତେବେଳେ ହେବ ଯେତେବେଳେ ସୂର୍ଯ୍ୟର କୋର୍ ବା ଅନ୍ତର୍ନିହିତ ଭାଗରେ ସମସ୍ତ ହାଇଡ୍ରୋଜେନ୍ ଫୁଏଲ୍ ଶେଷ ହୋଇଯିବ ଓ ତା'ର କୋର୍ ଧୀରେ ଧୀରେ ଛୋଟ ହୋଇଯିବ। ତା ଛଡ଼ା ସୂର୍ଯ୍ୟର ବାହାର ଭାଗ ବିସ୍ତୃତ ହେବାକୁ ଲାଗିବ, ଯାହା ପାଇଁ ସେ ଅନ୍ୟ ଗ୍ରହକୁ ଗିଳି ନିଜର ଭୋକ ମେଣ୍ଟେଇବ। ହେଲେ ଏତେ ସବୁ କରିସାରିବା ପରେ ସୂର୍ଯ୍ୟ ନିଜେ ବି ବଞ୍ଚିପାରିବ ନାହିଁ, ସେ ଧୀରେ ଧୀରେ ବିଶାଳ ରୂପରୁ ସଙ୍କୁଚିତ ହେବାକୁ ଲାଗିବ। ଆପଣ ଭାବୁଥିବେ ଏତେ ସବୁ ଭିତରେ ଆମେ ମଣିଷମାନେ କ'ଣ କରୁଥିବା? ପ୍ରକୃତରେ ଏତେ ସବୁ ଜିନିଷ ଅନୁଭବ କରିବା ପାଇଁ ଆମେ ମଣିଷ ପୃଥିବୀରେ ହିଁ ନଥିବା, ହୁଏତ ପୃଥିବୀ ଭଳି ଆଉ କେଉଁ ଗ୍ରହରେ ନିଜର ବସତି ସ୍ଥାପନ କରିସାରିଥିବା, ନହେଲେ ମାନବ ସଭ୍ୟତା ହିଁ ବିଲୁପ୍ତ ହୋଇଯାଇଥିବ, ଅଥବା ଆମେ ଏତେ ଅରବ ବର୍ଷ ପରେ ବହୁତ ସାରା ଟେକ୍ନୋଲୋଜିର ଡେଭଲପ୍ କରିସାରିଥିବା ଯେ ଆମ ମାନବ ସଭ୍ୟତା ପାଇଁ ନିଶ୍ଚୟ ନୂଆ ଗ୍ରହ ଖୋଜି ପାଇଥିବା, କାରଣ ସେତେବେଳେ ପୃଥିବୀରେ ରହିବା ସମ୍ଭବ ହିଁ ନଥିବ। ସୂର୍ଯ୍ୟ ନିଜ ରେଡ୍ ଜିଆଣ୍ଟ ଷ୍ଟାର ଷ୍ଟେଜ୍ ପରେ ଏକ ହ୍ୱାଇଟ୍ ଡୁଆର୍ଫ ଷ୍ଟାରରେ ପରିଣତ ହୋଇଯିବ, ଆଉ ଏହି ସମୟରେ ଆମ ସୋଲାର ସିଷ୍ଟମରେ ଥିବା ଅଗଣିତ ଆଷ୍ଟ୍ରଏଡ୍ ସାମାନ୍ୟ ଧୂଳିକଣାରେ ପରିଣତ ହୋଇ ତାର ଚାରିଭାଗରେ ବୁଲିବାକୁ ଲାଗିବେ। ଏହି ହ୍ୱାଇଟ୍ ଡୁଆର୍ଫ ବିଷୟରେ ଅଧିକ ଜାଣିବା ପାଇଁ ଓ ତା ପର ଷ୍ଟେଜ୍ରେ ସୂର୍ଯ୍ୟ ସହ ଆଉ କ'ଣ ହେବ ସେ ବିଷୟରେ ଜାଣିବା ପାଇଁ ଏହାର ପରବର୍ତ୍ତୀ ଏପିସୋଡ଼ରେ ପୁଣି ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏମିତି ରୋଚକ ତଥ୍ୟ ନିଜେ ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ।